କଣ କଣ ଖାଲି ଭାତ ଆମ୍ବୁଲ ଲୁଣ ଲଙ୍କା ଆଉ କିଛି ହେଇନି? ଆଜି ପରା ସୋମବାର। ବୁଝିଲ ମଞ୍ଜୁଲତା, ତମର ଏଇ ସୋମବାର ଯେମିତି ମନେ ରହୁଛି, କାହିଁ ସ୍ୱାମୀ କଥା କୋଉଦିନ ଟିକେ ମନେ ରହୁନି? ହେଇଠି ତମ କଥା ମୁଁ କିଛି ବୁଝୁନି। ଆରେ ବୁଝୁଛ ଯେ ତମେ ଖାଲି ରାତିରେ ବୁଝୁଛ ନା ଆଉ ଦିନରେ କଣ ବୁଝୁଛ? ଏମିତି ତମେ ଜାଣିଛ ମୁଁ ଟିକେ ଆଇଁଷିଆ ଲୋକଟା, ମୋ ପାଇଁ କଣ ଟିକେ ମୁଣ୍ଡି ମରା ଶୁଖୁଆ କି କେରାଣ୍ଡି ଛେଚା ଟିକେ କରିଦେଇଥିଲେ ହେଇନଥାନ୍ତା? ହେଇଥାନ୍ତା ଯେ ମୁଁ ବା ପୂଜା କରୁ କରୁ ଏତେ ଟାଇମ ହେଇଗଲା, କେତେବେଳେ ଆଉ କରିଥାନ୍ତି। ହେଲା ହେଲା, ଆଉ ମନ ଦୁଃଖ କରନି ବୁଝିଲ ମଞ୍ଜୁଲତା। ଆରେ ସ୍ୱାମୀ ସେବା କଲେ ତମ 14 ପୁରୁଷ ଉଧୁରିଯିବେ, କଥାଟା ବୁଝୁନା ଆଉ। କଥାରେ ନାଇଁ, ପତି ମୋର ସୁଖ ଦୁଃଖ ପତି ମୋର ଭାଗ୍ୟ, ପତି ପାଇଁ ନିଜ ଲୋକ ହୁଅନ୍ତୁ ପଛେ ପର, କିନ୍ତୁ ସେଇ ଘଇ ତାର ସୁଖ ମୋର ଦରକାର। କାଇଁ ଏ କଥା ତ ମୁଁ କାହାଠୁ ବି ଶୁଣିନି। ଆ ତମେ ଶୁଣିନା ଶୁଣିବ ଆଉ, ଗୀତଟା ଯେତେବେଳେ ଭାଇରାଲ ହବ ତମେ ଶୁଣିପାରିବ? ହଉ ଗଲ ତ